ଆଜି ଏମିତି ଏକ ଭିଡ଼ିଓଟି ନେଇକି ଆସିଛି। ତ ଆପଣଙ୍କ ସାଥିରେ ବି ସେମିତି ହେଇଥାଇପାରେ। ତ ଏହି ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲ ଶୁରୁ କରିବା। ତ ଆମେ ମାନେ କେତେ କେତେ ଜଣଙ୍କର ସେମିତି ପ୍ରୋବ୍ଲେମ୍ ହୋଇଥାଇପାରେ। ତ ଏଇ ଭିଡ଼ିଓଟି ଦେଖନ୍ତୁ। ତ ଯେତେବେଳେ ଫୋନ୍ ଆସୁଛି, ତ ଫୋନ୍ ତ ଆସୁଛି, ରିସିଭ୍ କରୁଛୁ, କଥା ହେଉଛୁ। ଯେତେବେଳେ ଆମେ ସ୍କ୍ରିନ୍ ଅଫ୍ କରିବା ପାଇଁ ଚାହୁଁଛୁ, ତ ଲାଇଟ୍ ଆଲୋ ହେଇକି ରହୁଛି ନା, ଲାଇଟ୍ଟା ଆମର ସ୍କ୍ରିନ୍ଟା ଜଳିକି ରହୁଛି। ଯେତେବେଳେ ସେଇଟାକୁ ଆମେ ମାନେ ଲିଭେଇବାକୁ ଚାହୁଁଛୁ, ଅଫ୍ କରିବାକୁ ଚାହୁଁଛୁ, ତ ଆମେ ପାୱାର ବଟନ୍ଟା ଦବାଇଲେ ଫୋନ୍ଟା କାଟି ଯାଉଛି। ତ ଆମେ ସେଇଟା କିଭଳି ସଲ୍ଭ କରିବା? ତ ଦେଖନ୍ତୁ, ପ୍ରଥମେ ଯିବେ, ସେଟିଂକୁ ଓପେନ୍ କରିବେ। ସେଟିଂକୁ ଓପେନ୍ କରିବ। ତାପରେ ସେଟିଂକୁ ଓପେନ୍ କରି ସାରିଲା ପରେ ତଳକୁ ଆସିବ। ତଳକୁ ଆସିବ, ତଳେ ଦେଖିବେ ଆଡ଼ିସନାଲ୍ ସେଟିଂ ଯେଉଁଟା ଲେଖା ହେଇଛି, ସେଇଟା ଦବା ହେବ, ଦବେଇବା। ତାପରେ ସେଇଟାକୁ ଦବେଇ ସାରିଲା ପରେ ତଳକୁ ଆସିବେ। ଆକ୍ସେସିବିଲିଟି ଲେଖା ହେଇଛି ଯେଉଁଟା, ଆମେ ସେଇଟାକୁ ଦବେଇବା। ଏଇଟା ଆମର ଆକ୍ସେସିବିଲିଟି। ତାପରେ ତଳକୁ ତଳକୁ ଆସିବା। ତଳକୁ ଆସିଲା ପରେ ଦେଖିବେ ଆମର ଏବେଟା ଅନ୍ କରିଦେଲେ। ତ ଏବେ ଆମର ଅନ୍ ଅଛି, press power button to end call। ସେଇଟା ଆମେ ଏବେ ଯେଉଁ ମୋର ଅନ୍ ହେଇକି ଅଛି, ଦେଖନ୍ତୁ। ତ ମୋର ଏବେ ଫୋନ୍ ଯଦି ଆସିବ, ମୁଁ ରିସିଭ୍ କରିବି। ଅଟୋମେଟିକ୍ ଉଠେଇ ସାରିଲା ପରେ, ରିସିଭ୍ କରିସାରିଲା ପରେ, ତାପରେ ଆମେ ପାୱାର ବଟନ୍ଟି ଯେତେବେଳେ ଦବେଇବା, ତ ଫୋନ୍ ଅଟୋମେଟିକ୍ କଟିଯିବ। ତ ଆମେ ଏଇଟା ସଲ୍ଭ କରିବା ପାଇଁ ହେଲେ ଆମର press to power button to end call, ସେଇଟାକୁ ଆମେ ଅଫ୍ କରିଦେବା। ତ ଏବେ ଆମେ ଅଫ୍ କଲେ, ତ ଏବେ ମୋର ସେଇ ପ୍ରକାର ଆଉ ତ ମୋର ସେଇ ପ୍ରକାର ପ୍ରୋବ୍ଲେମ୍ ଆଉ ହେବ ନାହିଁ। ତ ଏଇ ଭିଡ଼ିଓରେ ଆମେ ସେତିକି ହିଁ ବତେଇବାର ଥିଲା, ତ ଆମେ ସେତିକି କହିଲୁ। ତ ଏ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ତାପରେ ଘଣ୍ଟି ଚିହ୍ନ ଦବାନ୍ତୁ। ଘଣ୍ଟି ଚିହ୍ନ ଦବାଇଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ନା, ସେ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଭାବରେ ପ୍ରଥମେ ପହଞ୍ଚିଯିବ।